ଅକ୍ଷୟ ଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଶୁଣିବା ଏକ ଡକୁମେଣ୍ଟାରୀ ଗଳ୍ପ କଚେରୀ ଝିଅ। ଲେଖକ ରାଜ୍ୟବର୍ଦ୍ଧନ ଧଳ ମହାପାତ୍ର। ବନ୍ଧ୍ୟା ଆକାଶ ସେହି ଯାହା ଅସରାଏ ବର୍ଷିଥିଲା ଅଖିମୁଠି ଅନୁକୂଳ ବେଳେ ବର୍ଷା ଭରସାରେ ଖରଡ଼ି ଜମିକୁ ହଳ କରି ଚାଷୀ ଛାଟି ଦେଇଗଲେ ବିହନ। ହେଲେ ବାଟ ଭୁଲିଗଲା ବର୍ଷା। କେଉଁଠି ବିହନ ଜମିରେ ପଡ଼ି ପଡ଼ି ଖଇ ଫୁଟିଲା ତ କେଉଁଠି ଦୁଇ ପତ୍ର ମେଲି ଶୁଖିଗଲା। ମୁଣ୍ଡରେ ହାତ ଦେଇ ବସିଲେ ଚାଷୀ କୂଳ। ରଜ ଆସିଲା, ହେଲେ ସରାଗ ନଥିଲା କାହାରି ମନରେ। ଯେଉଁ ବିଆଳି କିଆରିରେ ରଜ କମେଇବାର ବିଦା ଦିଆ ହୁଏ, ଧାନ ଗଛଟେ ନାହିଁ ତ ନାହିଁ, ହାତ ପଶିଗଲା ପରି ଆଁ କରିଥିଲା ମାଟି। ପାଟ ଜମିକୁ ତ ହଳ ପଶି ପାରିଲାନି ଏସନ। ଭିଣା ତୁଳା ପରି ପହିଲି ରଜ ବେଳକୁ ଉଡ଼ିଲା କିଛି ବାଦଲ। ସଭିଏଁ ଚାହିଁଲା ଆକାଶକୁ। ମୌସୁମୀ ସମୟରେ ଏ ବାଦଲ, ବାଞ୍ଝ ଛୁଆ ବେଇବା ଯାହା, ଏ ବାଦଲରୁ ବର୍ଷା ହେବା ତାହା। ଏଥିରେ ପାଣି ଅଛି ଯେ ଦାନା ବାନ୍ଧିବ। ମେଘ ଶୀତ ଦିନର କୁହୁଡ଼ି ଯାହା, ଏ ବାଦଲ ତାହା। ବୁଢ଼ା ବୁଢ଼ା ଲୋକେ ପ୍ରମାଦ ଗଣିଲେ, କହିଲେ ଇଏ ତ ଅକାଳ ପଡ଼ିବାର ସୂଚନା। ଚାଲିଲା ପୂଜାପାଠ, ଦିଅ ମାଜଣା, ଇନ୍ଦ୍ର ପୂଜା, ବେଙ୍ଗ ବାହାଘର। ହେଲେ ସବୁ ବିଶ୍ୱାସ ଭରସାକୁ ପାଣି ଫଟାଇ ବର୍ଷା ବାଟ ଭୁଲିଗଲା ଯେ ଆଉ ଚାହିଁଲାନି ଆଡ଼ ଆଖିରେ। ଚାହିଁ ଚାହିଁ ଖରାରେ ଶୁଖିଗଲା ଗଡ଼ିଆ, ପୋଖରୀ ଓ ନାଳ। କାଁ ଭାଁ କାହା ବାଡ଼ିରେ ଥିବା କୂଅ ବି ଶୁଖିଗଲା। ମଣିଷ ତ ମଣିଷ, ଗାଈ ଗୋରୁ ଛେଳି ମେଣ୍ଢା ପଶୁ ପକ୍ଷୀ ବି ପାଣି ପାଇଁ ହାହାକାର ହୋଇଲେ। ରାଜା ପାପ ରାଜ୍ୟ ମୁଣ୍ଡରେ। ହେଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ବିଷ୍ଣୁଙ୍କ ଚଳନ୍ତି ପ୍ରତିମା ଗଜପତି ଦିବ୍ୟସିଂହ ଦେବ ପୁଣି ପାପ? ନା ନା, ପାପ କ'ଣ ତାଙ୍କୁ ସ୍ପର୍ଶ କରିପାରିବ ଯେ ତାଙ୍କ ଦ୍ୱାରା ପାପ ହେବ? ପାପ ନୁହେଁ, ଏହା ଅଙ୍କର ଦୋଷ। 9 6 13 ଅଶୁଭ ଅଙ୍କ। ଏଇନେ ଚାଲିଛି ରାଜାଙ୍କ 9 ଅଙ୍କ। ରାଜା ଓ ରାଜ୍ୟ ଉଭୟ ପାଇଁ ଅଶୁଭ। ଏ ଅଙ୍କ ଘାଣ୍ଟିବ ଏଇନେ ରାଜା ଓ ରାଜ୍ୟର ପ୍ରଜାଙ୍କୁ। ହଉ, ଉପର ବର୍ଷା ନହେଲା ନାହିଁ, ଉପର ମୁଣ୍ଡରେ ତ ବର୍ଷା ହେବ। ଉପର ମୁଣ୍ଡ ରାଜ୍ୟଟା ତ ଆଉ ଆମ ଗଜପତିଙ୍କର ନୁହେଁ ଯେ ସେଠି ବି 9ଙ୍କର ଅଶୁଭ ଦୃଷ୍ଟି ପଡ଼ିବ। ସେଠିକା ବର୍ଷାରେ ତ ନେଇ ବଢ଼ି ଆସିବ। ବର୍ଷା ପାଣି ନହେଲା ନାହିଁ, ବଢ଼ି ପାଣିକୁ ଭରସା କରି ଚାଷ ନହେଲା ନାହିଁ, ପିଇବାକୁ ମୁନ୍ଦେ ପାଣି ତ ମିଳିଯିବ। ହେଲେ ସବୁ ଆଶା ଆଶାରେ ରହିଗଲା। ନା ଥିଲା ଉପର ମୁଣ୍ଡରେ ବର୍ଷା, ନା ଗଡ଼ିଆ ପୋଖରୀ କୂଅ ପରି ନଈ ପଡ଼ିଥିଲା ଶୁଖିଲା, ସେ ଓଦା ହେଲା। ଗାଁରେ ଥିଲାବେଲା ବା କେତେ ଜଣ? ଜମି ସବୁ ଜମିଦାର ସାହୁକାର ସାଆନ୍ତମାନଙ୍କ ପାଖରେ। ଆଉ ତ ସବୁ ଥିଲେ ହଳିଆ ଭାଗ ଚାଷୀ, କରଦିଆ ଚାଷୀ। ଦେଶରେ ହେଲେ ହେଁସରେ ପଡ଼େ ନ୍ୟାୟରେ ଜମିଦାର ସାଆନ୍ତ ଓ ସାହୁକାରଙ୍କ ଜମିରେ ଫଳିଲେ ମୂଲିଆ ମଜୁରିଆ ଓ ସେବାକାରୀ ଜାତିଙ୍କର ଗୁଜୁରାଣ ମେଣ୍ଟେ। ହେଲେ ଏବେ ତ ଦେଶରେ ନାହିଁ, କାହା ହେଁସରେ ଫସଲ ଶୁଖିବ କ'ଣ? ପହିଲା ବର୍ଷା ଥିଲାବେଲାଙ୍କର ଦୁଆରେ ଧାଡ଼ି ଲଗାଇଲେ ସବୁ। ହଁ, ଏ ବର୍ଷଟା ସିନା ହେଲାନି, ଆଇଲା ଥରକୁ ତ ହେବ। ବଞ୍ଚନ୍ତୁ ପହିଲେ ଏମାନେ। ଖୋଲିଲେ ଅମାର, ଫିଟାଇଲେ ଓଳିଆ। ହେଲେ ସବୁ ଖାଁ ଖାଁ ବାଲାଙ୍କୁ ଇଏ କେତେ ଜଣଙ୍କ ଅମାର କି ଓଳିଆ କ'ଣ ସମ୍ଭାଳି ପାରିବ? ପ୍ରଥମେ ଲୋକେ ବିକିଲେ କଂସା ବାସନ, ସୁନା ରୂପା, ଗାଈ ଗୋରୁ, ଛେଳି ମେଣ୍ଢା। ସିଏ ବା କେତେ ଦିନ ସମ୍ଭାଳିବ? ଭୋକର ଦାଉରେ ଜମି ବାଡ଼ିର ଲୋଭ ଛାଡ଼ି ଧାନ ଚାଉଳ ବିରି କୋଳଥ ବଦଳରେ ବିକିଦେଲେ। ଖାଲି ହୋଇଗଲା ଥିଲାବେଲାଙ୍କର ଅମାର ଓଳିଆ। ହେଲେ ଦିନକୁ ଦିନ ବଢ଼ୁଥିଲା ଭୋକିଲାଙ୍କ ସଂଖ୍ୟା। ଥିଲାବେଲା ବି ହୁସିଆର ହେଲେ ଏ ଅକାଳକୁ ଭରସା କ'ଣ? କେତେ ଦିନ ରହିବ କିଏ ଜାଣେ? କେତେ ମାସ କି କେତେ ବର୍ଷ କିଏ କହିପାରିବ? ବେଳହୁଁ ହୁସିଆର ନହେଲେ ନିଜକୁ ବି ଭୋକିଲାଙ୍କ ଭିତରେ ସାମିଲ ହେବାକୁ ପଡ଼ିବ। ତେଣୁ ଯାହା ପାଖକୁ ଗଲେ ଶୁଭିଲା, ନା ନା, ଆଉ କିଛି କ'ଣ ଅଛି? ଯାହା ଥିଲା ସରିଗଲାଣି, ଆଉ ନାହିଁ। ଭୋକର ଦାଉରେ ବଣସାରୁ, ଓଲ, କଇଁ ମୂଳ ବି ସରିଗଲା। ମାଟି ତଳ ସରିବା ପରେ ଆଖି ବୁଲିଲା ମାଟି ଉପରେ। ବର୍ଷା ତ ନଥିଲା କି ଫଳ ଫୁଲୁରି ବା ମିଳନ୍ତା କିପରି? ପତ୍ର ଖାଇଲେ, କନ୍ଦା ଖାଇଲେ ମଣିଷ ପେଟ ତ କେବେ ବା ସମ୍ଭାଳିଥାନ୍ତା ଅଖାଦ୍ୟର ଆଦୌତି? ହଇଜା ହେଲା। ଗୋଟାଏ ପରେ ଗୋଟାଏ ଟଳି ପଡ଼ୁଥିଲେ। ଫାଙ୍କା ହୋଇ ଯାଉଥିଲା ସାହି, ଫାଙ୍କା ହୋଇ ଯାଉଥିଲା ଗାଁ। ରାତି ଆସୁଥିଲା ଖୁବ୍ ଭୟାନକ ରୂପରେ। ସଞ୍ଜ ନଉ ନଉ ଶୁଭୁଥିଲା ଶିଆଳ କୁକୁରଙ୍କ ଭୁକିବାର ଶବ୍ଦ। ମଝିରେ ମଝିରେ ଭୋକ ସମ୍ଭାଳି ନ ପାରି ଉଠୁଥିବା ଆର୍ତ୍ତି ମଣିଷଙ୍କର ଆର୍ତ୍ତନାଦ। ଭୋକରେ କତରା ଲଗା ହୋଇ ପଡ଼ିଥିବା ଲୋକ କିଏ କେତେବେଳେ ପଞ୍ଚତ ପ୍ରାପ୍ତି ହେଉଥିଲେ ଜଣାପଡ଼ୁନଥିଲା। ସକାଳୁ ଶୁଭୁଥିଲା ଚାପା କାନ୍ଦଣା କିଛି ସମୟ। କାହା ଦେହରେ ଆଉ ବଳ ଥିଲା ଯେ କାନ୍ଦି କାନ୍ଦି ଛାତି ଫଟେଇବାକୁ? ମଲା ଯିଏ ତ ତରିଗଲା। ବଞ୍ଚି ରହିଥିବା ଜ୍ଞାତି କୁଟୁମ୍ବଙ୍କର କୋଉ ବଳ ଥିଲା ଯେ ଶ୍ମଶାନକୁ ନେଇ ଦାହ ଓ କ୍ରିୟାକର୍ମ କରିବାକୁ? ବଳ ପାଇବା ଯାଏ ଟାଣି ଘୋଷାଡ଼ି ନେଇ ଦଣ୍ଡାରେ, କିଆ ମୂଳରେ ବା ଗୋହିରୀ କଡ଼ରେ ଫିଙ୍ଗି ଦେଉଥିଲେ, ମଲା କୁକୁର ବିଲେଇଙ୍କ ପରି ଫିଙ୍ଗିଲା ପରି।
ତରୁ ଅନ୍ନ ମୁଠେ ପାଟିରେ ଦେବାକୁ ଜ୍ଞାତି ପରିଜନ ସକ୍ଷମ ହେଉନଥିବା ବେଳେ କ୍ରିୟାକର୍ମ କଥା ବା ଭାବୁଥିଲା କିଏ? ମଣିଷଙ୍କର ସର୍ବନାଶ ବେଳେ ଶାଗୁଣା ବିଲୁଆଙ୍କର କିନ୍ତୁ ଥିଲା ପୁଷ ମାସ। ଦିନମାନେ ଶାଗୁଣା ଚକର କାଟୁଥିଲେ ଆକାଶରେ, ଗାଁ ଦାଣ୍ଡରେ ଘୁରି ବୁଲୁଥିଲେ ବିଲୁଆ। ବର୍ଷେ ଗଲା, ଦ୍ୱିତୀୟ ବର୍ଷରେ ବି ଦେଖା ନଥିଲା ବର୍ଷାର। ଅଖାଦ୍ୟ ଖାଇ ଅପପୃଷ୍ଟିରେ ଜୁଆନ ମଣିଷ ଗୁଡ଼ା ଦିଶୁଥିଲେ ଚମଢଙ୍କା କଙ୍କାଳ। କୁଆଁରୀ ମା'ମାନଙ୍କ ଛାତି ଶୁଖି ଶିଳ୍ପଟ। ପେଢ଼ିହା ମାରି ଏଇଟା ଛୁଆ ଗଡ଼ୁଥିଲେ ଦାଣ୍ଡରେ, ଭୋକ ଭୋକ ଭୋକ। ସବୁଠି ଶୁଭୁଥିଲା ଗୋଟିଏ ସ୍ୱର, ଭୋକର। କିଏ କାହାକୁ ମାଗିବାକୁ ଯିବ? ସବୁ ତ ଏବେ ଗୋଟିଏ ଡଙ୍ଗାରେ। ସବୁ ଏବେ ନଥିଲା ବାଲା। ଯେଉଁ କିଛି ଥିଲା ବେଲା ସୁନା ରୂପା କଂସା ବାସନ ଜମି ଲୋଭରେ ପହିଲା ବର୍ଷର ଅମାରିକି ଓଳିଆ ଖୋଲିଥିଲେ ସେମାନେ ବି ଏବେ ହୁସିଆର। ଏ ଅକାଳ କେତେ ଦିନ ରହିବ ଜାଣି ନପାରି ଆଉ ଖୋଲୁନାହାନ୍ତି ଦୁଆର କ'ଣ ଦାଣ୍ଡ ବି ମଡ଼ାଇ ଦେଉନାହାନ୍ତି। ନାହିଁ ନାହିଁ ଭାଗ ଭାଗ କହି ଦୂରୁ ଘୋଡ଼ଉଛନ୍ତି କୁକୁର ମାଙ୍କଡ଼ ପରି। ନିରାଶରେ ହତାଶ ଲୋକେ ଆଉ ଯିବେ କୁଆଡ଼େ? ରାଜା କିଏ, ରହନ୍ତି କେଉଁଠି, କିଏ ବା ଜାଣିଥିଲା? ଚିହ୍ନିଥିଲେ କେବଳ ରାଜାଙ୍କ ପ୍ରତିନିଧି ଜମିଦାରମାନଙ୍କୁ। ଶୁଣିଥିଲେ ଏବେ ଆଉ ଠାକୁର ରାଜାଙ୍କର କାଟତି ନାହିଁ। ଇଂରେଜ ବୋଲି କେଉଁମାନେ ରାଜାଙ୍କୁ ଶାସନ କରୁଛନ୍ତି। ରାଜା ଏବେ ନିଜ ତ ଶାସିତ, ସେ ଆଉ ପ୍ରଜାଙ୍କ ଦୁଃଖ କଥା କ'ଣ ଶୁଣିବେ? ବିଲାତି ସାହେବମାନଙ୍କୁ ଯାଇ କହନ୍ତେ ଯେ ନା ସେ ଆମ ଭାଷା ବୁଝିବେ ନା ଦୁଃଖ ଜାଣିପାରିବେ। ସେମାନେ ରୁହନ୍ତି କେଉଁଠି କିଏ ବା ଜାଣେ? ରାଜାଙ୍କ ପରି ସେମାନେ ବି ତ ଜମିଦାରଙ୍କୁ କର ଆଦାୟ ଦାୟିତ୍ୱ ଦେଇ କେବଳ ଭେଟନ୍ତି ସେମାନଙ୍କୁ। ଏ ଅକାଳ କଥା ଯେ ଜମିଦାରମାନେ କହୁନଥିବେ ସେ କଥା ତ ନୁହେଁ। ସେମାନଙ୍କ କଥା ଯେତେବେଳେ ଶୁଣୁନାହାନ୍ତି, ଆମ ଭଳି ସାଧାରଣ ଲୋକଙ୍କ କଥା ଶୁଣିବ ବା କିଏ? ଫାଙ୍କା ହୋଇଯାଉଥିଲା ପରିବାର, ଫାଙ୍କା ହୋଇଯାଉଥିଲା ସାହି, ଫାଙ୍କା ହୋଇଯାଉଥିଲା ଗାଁ। ଗାଁ ପରେ ଗାଁ କ୍ରମଶଃ ହୋଇଯାଉଥିଲା ଫାଙ୍କା। କିଛି ମରୁଥିଲେ ଭୋକରେ, କିଛି ହଇଜାରେ, କିଛି ମରୁଥିଲେ ସହି ନପାରି ଦୁଃଖ। ବନ୍ଦ ହୋଇଯାଉଥିଲା ସବୁରି ଘର, ପଡ଼ିଥିଲା ତାଟି କବାଟ। ଲୋକଙ୍କ ଦୁର୍ଦ୍ଦଶାର ଖବର ପହଞ୍ଚିଲା ବିଲାତରେ। ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋହି ସାରିଥିଲା। ଚାଉଳ ଆସିଲା ରେଙ୍ଗୁନରୁ, ରାସ୍ତା ନା ଘାଟ ଆସୁଥିଲା ସମୁଦ୍ରରେ। ନା ଖବରକାଗଜ ନା ରେଡ଼ିଓ, ଲୋକେ ଶୁଣୁଥିଲେ ଉଡ଼ା ଖବର ଯା ପାଖରୁ ତା ପାଖରୁ। ଚାଉଳ ଆସୁଛି ଶୁଣି ଶୁଣି ଅପେକ୍ଷାରେ କିଛି ମଲେ। ଚାଉଳ ଆସିବା କ୍ଷଣି ଭାତ ରାନ୍ଧିବାକୁ ତର ନ ପାଇ ଚାଉଳ ଚୋବାଇଲେ କିଛି। ଶୁଖିଲା ଅନ୍ତନାଡ଼ି ଚାଉଳ ବା ପଚିବ କେମିତି? ମଲେ କିଛି ଲୋକ ଚାଉଳ ଚୋବାଇ। ଚେତା ପଶିଲା ଇଂରେଜ ସାହେବଙ୍କର। ଚାଉଳ ଛାଡ଼ି ରନ୍ଧା ଖାଦ୍ୟ ବାଣ୍ଟିବା ବନ୍ଦୋବସ୍ତ କଲେ। ଗାଈ ଓ ଘୁଷୁରି ଖାଉଥିବା ଖ୍ରୀଷ୍ଟାନମାନଙ୍କ ହାତରୁ ଖାଇ ଜାତି ଯିବ? ଭୋକ ଅସମ୍ଭାଳକୁ ଜାତି ଯିବା ଭୟ। କିଛି ଲୋକ ସମ୍ଭାଳି ନପାରି ଧାଡ଼ିରେ ବସିଲେ। ଆଉ କିଛି ଟାଣପଣ ଦେଖାଇ କହିଲେ ଯାଉ ଜାନ ପଛେ ରହୁ ଜାତି। ଯିଏ ଭୋକ ସମ୍ଭାଳି ନପାରି ଖାଇଲେ ତାକୁ ଜାତିରୁ ବାସନ୍ଦ କରିଦେଲେ ଛତରଖିଆ। ସାହିରୁ ଅଲଗା କଲେ, ଜାତିରୁ ବି ଅଲଗା କଲେ, ହେଲେ ଛତର ପୋଡ଼ା, ଛତରଖିଆ ପୋଡ଼ା। ଦୁଃଖର ଦୀର୍ଘ ରାତି ପାହିଲା। 2 ବର୍ଷ ବୃଷ୍ଟି ବିରତି ପରେ ଆଦ୍ୟ ଆଷାଢ଼ରୁ ଆକାଶରେ ଲଦି ହେଲା ମେଘ। ବର୍ଷିଲା ବି ମନ ଭରି ବଞ୍ଚି ରହିଥିବା ଚାଷୀ ଖୋଜିଲେ ବିହନ। ଅସ୍ଥି କଙ୍କାଳ ସାର ଦେହ ଓ ଦୁର୍ବଳତାକୁ ଖାତିର ନ କରି ଖେପିଲେ ଏ ଗାଁ ସେ ଗାଁ, ଜମିଦାର ଓ ସାହୁକାରଙ୍କ ଘର। ଏଥର ଧାନ ମାଗୁନଥିଲେ ପେଟ ପାଇଁ, ମାଗୁଥିଲେ ବିହନ ବୁଡ଼ା କଳଙ୍କର ମୁକ୍ତି। ଧୀରେ ଧୀରେ ସ୍ୱାଭାବିକ ଜୀବନଚର୍ଯ୍ୟାକୁ ଫେରିଲା ଗାଁ। ପ୍ରିୟଜନଙ୍କ ମୃତ୍ୟୁରେ ମ୍ରିୟମାଣ ଥିବା ଲୋକ ମନକୁ ବୁଝାଇଲେ ଜୀବନ ତ ଅଟକି ରହିବନି ସେଇ ଦୁର୍ଭିକ୍ଷର ବିନ୍ଦୁରେ। ବଞ୍ଚି ରହିବାକୁ ତ ପଡ଼ିବ। ବର୍ଷା ହେଲାଣି ଯେତେବେଳେ ଗଛ କଅଁଳିବ, ଫଳ ଫୁଲୁରି ଫଳିବ। 2 ବର୍ଷ ଯାଏ ଭୋକର କୋରଡ଼ା ମାଡ଼, ଅଖାଦ୍ୟ ଓ ଅଭକ୍ଷ୍ୟ ଖାଇ ଏ ଜୀବନ ବଞ୍ଚି ରହିଛି। ଯେତେବେଳେ ଧାନ ପାଚିବାକୁ ଥିବା ମାସ 3ଟା କ'ଣ ସମ୍ଭାଳି ହେବନି? ଏହି ଦମ୍ଭ ଓ ଆତ୍ମବିଶ୍ୱାସ ନେଇ ସମସ୍ତେ ଫେରୁଥିଲେ କ୍ଷେତକୁ। ଲାଗିଗଲା ବୁଣାବୁଣି, ରୁଆପୋତା, ବେଉଷଣ କାମ। ଦୁର୍ଭିକ୍ଷ ସିନା ଅପସରି ଯାଇଥିଲା, ମାତ୍ର ଏତେ ଲୋକଙ୍କର ମରଣର କଳଙ୍କ ଟିକା ଲାଗିଗଲା ଇଂରେଜମାନଙ୍କ ମୁଣ୍ଡରେ। ଜଣେ ନୁହଁ, 100 ନୁହଁ, 1000 ନୁହଁ, ଲକ୍ଷେ ବି ନୁହଁ, ପ୍ରାୟ 10 ଲକ୍ଷ ଲୋକ ମରିଛନ୍ତି ପୋକମାଛି ପରି ଖାଇବାକୁ ନ ପାଇ। ବିଶ୍ୱବ୍ୟାପୀ ନିନ୍ଦା ହେଲା। ପରିସ୍ଥିତି ଯେ ଏପରି ସଙ୍ଗୀନ ଆକଳନ କରିନଥିଲେ ସେମାନେ। ଜାଣି ବ୍ୟବସ୍ଥା କଲାବେଳକୁ ନେଡ଼ିଗୁଡ଼ କହୁଣିକି ବୋହି ସାରିଥିଲା। ଏଥର ଚିନ୍ତା କଲେ ଏଭଳି ପରିସ୍ଥିତି ପୁନଃ ନ ଆସିବା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ। ଯୋଜନା ହେଲା କେନାଲ ଖୋଳା ହେବ, ନଈରେ ଖୋଳା ହେବ, ଶାଖା ନଦୀ ଶସ୍ୟକ୍ଷେତ ହେବ। ଭବିଷ୍ୟତରେ ଅନାବୃଷ୍ଟି ହେଲେ ଅନ୍ତତଃ ଜୀବନ ବଞ୍ଚାଇ ହେବ ଆବଶ୍ୟକ ଶସ୍ୟ ଉତ୍ପାଦନ କରି। ଖୋଳାଗଲା ନୂଆ ନଈ, ଖୋଳାଗଲା କାଣି, ଜାଲ ପରି ବିଛାଗଲା ଜମି, କଡ଼େ କଡ଼େ ନାଳ। ଏସବୁ କାର୍ଯ୍ୟ ପାଇଁ ଧାର୍ଯ୍ୟ ଅଟକଳ ଥିଲା 37,62,000। ହେଲେ କାମ ହେଉ ହେଉ ଖର୍ଚ୍ଚ ଲମ୍ବି ହୋଇଯାଇଥିଲା 44,32,000କୁ। ଇଂରେଜ ଭାବିଲେ ଏ ଅପନିନ୍ଦା ଠାରୁ ଖର୍ଚ୍ଚ ଅଧିକ ନୁହେଁ। ନଈ କୂଳେ କୂଳେ ହସିଲା କ୍ଷେତ। ବର୍ଷା ଦିନର ଖରିଫ ଫସଲ ପରେ ପରେ ରବି ଫସଲର ସବୁଜିମା ହେଲା ସାରା ଅଞ୍ଚଳ।
ପରିସ୍ଥିତି ସ୍ୱାଭାବିକ ହେବା ପରେ ଇଂରେଜ ସାହେବମାନେ ଚିନ୍ତା କଲେ ଏବେ କର ଆଦାୟ କରି ହୋଇଥିବା ଖର୍ଚ୍ଚକୁ ଭରଣା କରାଯାଉ। ଧାର୍ଯ୍ୟ ହେଲା ଜଳକର, ଆଦାୟ ପାଇଁ ତିଆରି ହେଲା ଅଫିସ, ନିଯୁକ୍ତି ହେଲେ କର୍ମଚାରୀ, ସେମାନଙ୍କ ଗମନାଗମନ ପାଇଁ ରହିଲେ ଘୋଡ଼ା, ହେଲା ଘୋଡ଼ାଶାଳ। କର ଓ କର ସମ୍ବନ୍ଧୀୟ ଅଭିଯୋଗ ପାଇଁ ରହିଲା କଚେରୀ। ସବୁ ରହିଲା ଗୋଟିଏ ଜାଗାରେ, ନାମ ହୋଇଗଲା କଚେରୀ ଢିଅ। ଉପରୁ ନିର୍ଦ୍ଦେଶ ଥିଲା, ଯଦି ପରିସ୍ଥିତି ସ୍ୱାଭାବିକ ହେଲାଣି ଆଦାୟ କରିବ ଜଳକର, ମାତ୍ର କାହାକୁ ଦଣ୍ଡିକି ନୁହେଁ। ଆଦାୟ ହେଉଥିଲା ଜଳକର, ଲୋକେ ଭଲ ମନ୍ଦ କି ଯୋଗାଡ଼ କରି ବାନ୍ଧୁଥିଲେ କର, ହେଲେ ବାନ୍ଧି ପାରିଲେନି। ସନାତନ ଉଦଣ୍ଡରାୟ ଦୁର୍ଭିକ୍ଷରେ ସବୁ ଆତ୍ମୀୟ ସ୍ୱଜନକୁ ହରାଇ ମାନସିକ ସନ୍ତୁଳନ ନଥିଲା ତାଙ୍କର। ଚାଷବାସ ପ୍ରତି ଆଉ ଧ୍ୟାନ ନଥିଲା ତାଙ୍କର। ଭାଗ ବଖରା ଦେଇଥିଲେ ସବୁ ଜମି, କିଏ ଭାଗ ଦେଲା ନଦେଲା ନିଘା ନଥିଲା। ବୁଲୁଥିଲେ ଉଦାସୀନ ହୋଇ। ତାଙ୍କୁ ଯେତେବେଳେ ଇଂରେଜ ଦାରୋଗା ଯାଇ ଜଳକର ମାଗିଲା, ସେ କର ଦେଇ ନ ପରିବାର ଅସହାୟତା ନ ଦେଖାଇ ହସି ଦେଇଥିଲେ ଏକ ତାଚ୍ଛଲ୍ୟ ହସ। ସେ ହସଟି ହଜମ କରିପାରିନଥିଲେ ଇଂରେଜ ଦାରୋଗା। ଯଦିଓ ଉପରୁ ଆସିଥିବା ନିର୍ଦ୍ଦେଶ ତାଙ୍କ ମନରେ ଥିଲା, ମାତ୍ର ସେ ତାଚ୍ଛଲ୍ୟ ହସଟି ତାଙ୍କୁ ଏମିତି ବାଧିଲା ଯେ ସେ ଭୁଲିଗଲେ ଉପରର ନିର୍ଦ୍ଦେଶ। ଚିନ୍ତା କଲେ, ଏବେ ଯଦି ଏହି ଲୋକଟିକୁ ଉପଯୁକ୍ତ ଦଣ୍ଡ ଦିଆ ନଯାଏ ତେବେ ଇଂରେଜମାନେ ଦୁର୍ବଳ ହୋଇଗଲେଣି ବୋଲି ବାର୍ତ୍ତା ଯିବ। ତେଣୁ ନିଜ ଅଧସ୍ତନକୁ ନିର୍ଦ୍ଦେଶ ଦେଲେ, ତାଙ୍କୁ ବାନ୍ଧି କଚେରୀକୁ ନେଇଯିବା ପାଇଁ। ସେଇଠି ହେବ ବିଚାର। ଗୋଟିଏ ରାତି କଚେରୀ ଢିଅ ଅସ୍ଥାୟୀ ହାଜତ ଭିତରେ ରଖି ଚାବୁକ ପ୍ରହାରରେ ଅକଥନୀୟ ଦଣ୍ଡ ଦେଇ ଗୋଟିଏ ମାସର କର ପୈଠ କରିବାକୁ ମୋହରତ ଦେଇ ଛାଡ଼ିଦେଲେ ସକାଳକୁ। ଉଦଣ୍ଡରାୟ ମାଡ଼ ଖାଇଛନ୍ତି ଇଂରେଜ ହାଜତରେ, ଏ ଖବର ବ୍ୟାପିଗଲା ଗାଁରୁ ଗାଁ। ଏ ଖବର ବି ପହଞ୍ଚିଗଲା ଆଳି ରାଜାଙ୍କ ରାଜ୍ୟରେ ଥିବା ତାଙ୍କ ଭଉଣୀ ଘରେ। ସିଂହୀ ପରି ଚିତ୍କାର କରି ଡାକିଲେ, ପୁଅ ଚୌଧୁରୀ ତ୍ରିବିକ୍ରମ ସୁନ୍ଦର ରାୟଙ୍କୁ। ଗଲୁ ଦେଖି ଆସିବୁ ମାମୁଁଙ୍କୁ, କ'ଣ ହୋଇଛି? ମୁଁ ଏସବୁ କ'ଣ ଶୁଣୁଛି? ହାଲି ହାଲି ବାଲେଶ୍ୱର ବନ୍ଦରରୁ ଫେରିଥିଲା ସିଏ। ମାମୁଁଙ୍କ ପାଖକୁ ଯିବ ବୋଲି ସାଙ୍ଗରେ ନେଲା ବିଦେଶୀ ମଦରୁ ଗୋଟିଏ ଫିରିଙ୍ଗ ସିଗାରେଟ୍ ପ୍ୟାକେଟ୍, ନୂଆ କରି ଆସିଥିବା ଡିଆସିଲି ପେଟିରୁ ଗୋଟିଏ। ଗାଁ ଲୋକେ ବେଶୀ ପିଉନଥିଲେ ମଧ୍ୟ ଦେଖିଥିଲେ ଇଂରେଜମାନଙ୍କୁ ପିଇବାର, ଦେଖିଥିଲେ ବି ସିଗାରେଟ୍ ଚୁରଟ ପିଆ, ହେଲେ ଦେଖିନଥିଲେ କେହି ଡିଆସିଲି ପେଟି। ସେତେବେଳେ ଯାଏ ଝକମକି ପଥର ଘଷି ନିଆଁ ବାହାର କରୁଥିଲେ ସଭିଏଁ। ନିଆଁରୁ ନିଆଁ ଧରାଯାଉଥିଲା। ଥରେ ଚୁଲି ଜଳିଲେ ନିଆଁ ସାଇତା ଯାଉଥିଲା ଅନେକ ଦିନ ଯାଏଁ। ବଡ଼ ବଡ଼ିଆଙ୍କ ଘରେ ତ ଚୁଲି କେବେ ଲିଭୁ ନଥିଲା। ମାମୁଁ ବସିଥିଲେ ଚୁପଚାପ, ଭଣଜାର ଉପସ୍ଥିତି ପ୍ରତି ଥିଲେ ସମ୍ପୂର୍ଣ୍ଣ ଉଦାସୀନ। ବହୁତ ସମୟ ପରେ କେବଳ ପଚାରିଲେ, ତୁ କ'ଣ ଖବର ଶୁଣି ଆସିଲୁ? ହଁ। ହଉ, ଭଲ କଲୁ। ଆଉ ଗୋଟେ ଖବର ଶୁଣିକରି ଯା। ଉଦଣ୍ଡରାୟ ଦେହରେ ହାତ ଦେଇଥିବା ଇଂରେଜମାନେ ତାଙ୍କ ବଞ୍ଚିବାର ଅଧିକାର ହରାଇ ଦେଇଛନ୍ତି। ସେଦିନର ପରିସ୍ଥିତି ମୋ ଅନୁକୂଳ ନଥିଲା। ମୋର ଏବେ ଆଉ କେଉଁ ମୋହ ଅଛି ଯେ? ସବୁ ତ ଚାଲିଗଲେ ଦୁର୍ଭିକ୍ଷରେ ହଇଜାରେ। ଏ ବଂଶକୁ ଆଗେଇ ନେବାକୁ ବୋଧେ ମୁଁ ଜଣେ ବଞ୍ଚି ରହିଥିଲି। ମାତ୍ର ଏ ଅପମାନ ପରେ ଆଉ ବଞ୍ଚି ରହି ବଂଶ ବଢ଼ାଇବା କଥା ଚିନ୍ତା କରି ଲାଭ କ'ଣ? ମୁଁ ଉପରକୁ ଗଲେ ପୂର୍ବପୁରୁଷଙ୍କୁ ମୁହଁ ଦେଖାଇବି କେମିତି? ତୁ ଆସିଲୁ ଭଲ ହେଲା। ଏ ବଂଶରେ ତ ଆଉ କେହି ରହିବେ ନାହିଁ। ଭଣଜା କୁଳନନ୍ଦନ ହିସାବରେ ତମ ଦି ଭାଇଙ୍କ ଭିତରୁ କିଏ ଜଣେ ଉଦଣ୍ଡରାୟ ହେବ ମୋ ଅନ୍ତେ। ଏମିତି କଥା କାହିଁ କହୁଛନ୍ତି ମାମୁଁ? କହୁଛି, ହେଲେ ତୁ ଭାବନା ଯେ ମୁଁ ଦୁର୍ବଳ ହୋଇ ଏସବୁ କଥା କହୁଛି। ମୁଁ କ'ଣ କାହାରି ମୁଣ୍ଡ ତଳକୁ ହେବାକୁ ଦେଇପାରିବି? ମାମୁଁଙ୍କ ପାଇଁ ଆଣିଥିବା ଭେଟି ଥୋଇଲା ଭଣଜା। ଡିଆସିଲି ପେଟି ଦେଖି ବିସ୍ମୟ ହୋଇ ପଚାରିଲା, ଆରେ ଏଇଟା କ'ଣ? ଭଣଜା ସଙ୍ଗେ ସଙ୍ଗେ ସେଥିରୁ ଗୋଟିଏ କାଠି ବାହାର କରି ରଞ୍ଜକ ଉପରେ ଘଷି ନିଆଁ ଜଳାଇଲେ। କହିଲେ, ଇଏ ସବୁ ଜାହାଜରେ ଆସିଥିଲା। ବିଲାତର ଲୋକେ ଝକମକି ନୁହେଁ ଏଥିରୁ ନିଆଁ ଜଳାନ୍ତି। ବାଃ, ତୁ ମୋର ପ୍ରକୃତ ଭଣଜା। ଏଇଠି ମୋର ଦରକାର ଥିଲା। ଭଣଜା ଯିବା ପରେ ଆହୁରି ଗୋଟିଏ ଯୋଡ଼ିଏ କାଠି ଜଳାଇ ପରୀକ୍ଷା କରିନେଲେ ଠିକ୍ ଜଳୁଛି କି ନାହିଁ। କାଠି ଜଳିବା ଦେଖି ମନେ ମନେ ଉଲ୍ଲସିତ ହେଲେ। ଅପେକ୍ଷା କଲେ ରାତିକୁ, ଅମାବାସ୍ୟାର ଅନ୍ଧାର ରାତି। ଭଣଜା ଦେଇଥିବା ବିଦେଶୀ ବୋତଲଟିକୁ ପିଇ ସାରି ସିଗାରେଟ୍ ଲଗାଇଲେ। ଆଗରୁ ପ୍ରସ୍ତୁତ କରି ରଖିଥିବା ପାଳ ବିଡ଼ାଟିକୁ ମୁଣ୍ଡାଇ ସେ ଅନ୍ଧାରରେ ଛାତି ଚିରି ଯାଇ ହାଜର ହେଲେ କଚେରୀ ଢିଅରେ। ସମସ୍ତେ ଶୋଇଥିଲେ। ସାମେଶ୍ୱରଙ୍କୁ ଚାହିଁ ହାତ ଯୋଡ଼ିଲେ। ଅପମାନିତ ଜୀବନ ବଞ୍ଚିବା ଅପେକ୍ଷା ମୁଁ ଏ ବାଟ ବାଛିଲି ପ୍ରଭୁ। ଯଦି ଅପରାଧ କରୁଥାଏ କ୍ଷମା କରିଦେବ ପ୍ରଭୁ। ଲଗାଇଲେ ନିଆଁ। ଗୋଟିଏ ନିଆଁ ହୁଳା ପକାଇଲେ କଚେରୀ ଘର ଉପରେ, ଆଉ ଗୋଟେ ଘୋଡ଼ାଶାଳ ଉପରେ। ଚାହୁଁ ଚାହୁଁ ହୁତ୍ ହୁତ୍ ହୋଇ ଜଳିଗଲା ନିଆଁ। ଆର୍ତ୍ତ ଚିତ୍କାର ଉଠିଲା ଭିତରୁ। ମାତ୍ର କିଛି ସମୟ ପରେ ସେ ସବୁ ନିରବିଗଲା। ଦଉଡ଼ି ଜଳିଯିବା ପରେ ବନ୍ଧନମୁକ୍ତ କିଛି ଘୋଡ଼ା ଯାହା ନିଆଁ ଡେଇଁ ଦରପୋଡ଼ା ହୋଇ ଡିଆଁ ମାରି ଦୌଡ଼ିଲେ ଅନ୍ଧାରରେ। ଜଳିଗଲା କଚେରୀ ଢିଅ, ଜଳିଗଲା ଇଂରେଜ। ହେଲେ ତା ପରଠୁ ସନାତନ ଉଦଣ୍ଡରାୟଙ୍କୁ ଆଉ କେହି ଦେଖିନଥିଲେ। ବହୁ ଖୋଜାଖୋଜି ପରେ ବି ମିଳିନଥିଲା ପତା। ଭଣଜା ଜଣେ ଆସି ଉଦଣ୍ଡରାୟ ପତ୍ର ନେଲେ ସିନା, 12 ବର୍ଷ ଯାଇ ଶୁଦ୍ଧି ହୋଇ ପାରିନଥିଲେ ମାମୁଁକୁ। ଅଗ୍ନିଧ୍ୱଂସ ସ୍ତୂପ ଉପରେ କଚେରୀ ଘରର କଳା ପଡ଼ିଯାଇଥିବା କାନ୍ଥ ଗୁଡ଼ିକ କେବଳ ଠିଆ ହୋଇଥିଲା। ଯେହେତୁ ଇଂରେଜମାନେ ସେଠାରେ ପୋଡ଼ି ମରିଥିଲେ, ଆଉ ତାକୁ ପୁନର୍ନିର୍ମାଣ କଥା ଚିନ୍ତା କରିନଥିଲେ ସାହେବମାନେ। 150 ବର୍ଷର ଅତିକ୍ରମଣ ପରେ କଚେରୀ ଢିଅ ଯେତେବେଳେ ତା'ର ଅସ୍ତିତ୍ୱ ହରାଇ ବସୁଥିଲା, ଇତିହାସ ଲେଉଟାଇଲା କଡ଼।
ମନେ ପଡ଼ିଲେ କଳିଙ୍ଗ ଯୁଦ୍ଧରେ ଠିକ୍ ପରେ ପରେ ଏହି ଅଞ୍ଚଳରୁ ନୌବାଣିଜ୍ୟ ଯାତ୍ରାରେ ଯାଇଥିବା 2000ରୁ ଉର୍ଦ୍ଧ୍ୱ ସାଧବଙ୍କ କଥା। ଏବେ କିମ୍ବଦନ୍ତୀ ହୋଇ ବଞ୍ଚି ରହିଥିବା ସାତ ଭାଇର ତପ ହୋଇ ଯିଏ ବଞ୍ଚିଛି ଖୁଦୁରୁକୁଣୀ ଓଷା ମାଧ୍ୟମରେ। ମନେ ପଡ଼ିଲା ନଅଙ୍କ ଦୁର୍ଭିକ୍ଷ ପରେ ଏ ଅଞ୍ଚଳରେ ଆରମ୍ଭ ହୋଇଥିବା ଜଳସେଚନ ବ୍ୟବସ୍ଥା, ନୌଯାତ୍ରାର ସ୍ମାରକୀ ବହନ କରୁଥିବା ଗାଁ ଓ ଠାକୁରାଣୀଙ୍କ କଥା। ଇତିହାସ ପୁନଶ୍ଚ ସ୍ମରଣ କରାଇଦେଲା ଶିକ୍ଷାର ବିକାଶରେ ଏଠି କାର୍ଯ୍ୟ କରିଥିବା ପୁଷ୍ପ ବିହାର, ବୁଦ୍ଧ ସମିତି ବହନ କରିଥିବା ରତ୍ନଗିରି, ଲଳିତଗିରି ଓ ଲଙ୍ଗୁଳି ପାହାଡ଼। ମନେ ପଡ଼ିଲା ପ୍ରଥମ ସହରର ରାଧାନଗର। ପୁନଶ୍ଚ ମାଟି ତଳୁ ମୁଣ୍ଡ ଟେକିଲା କଚେରୀ ଡିହ। ଏଥର ଏହା ଉପରେ ଉଡ଼ିଲାନି ୟୁନିୟନ୍ ଜ୍ୟାକ୍, ଉଡ଼ିଲା ତ୍ରିରଙ୍ଗା। ଇତିହାସ ପୁନଶ୍ଚ ଆହ୍ୱାନ କଲା, ମୋତେ ସାଇତି ରଖ, ଐତିହ୍ୟ ବଞ୍ଚିଲେ ଏ ଜାତି ବଞ୍ଚିବ।